ବ୍ରହ୍ମପୁର ଜୟପ୍ରକାଶ ଦ୍ୱିତୀୟ ଗଳିସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ଟ୍ୟାଲେଣ୍ଟ ହଣ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ୟାଲେଣ୍ଟ ହଣ୍ଟ ଉତ୍ସବ ପ୍ରତିଯୋଗିତାରେ ରାଜ୍ୟରେ 12ଟି ଜିଲ୍ଲାରୁ ପ୍ରାୟ 1000 ପରୀକ୍ଷାର୍ଥୀ ଭାଗ ନେଇଥିଲେ। ସେଥିମଧ୍ୟରୁ 3 ଜଣ ପରୀକ୍ଷାର୍ଥୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏଥିସହିତ ଅନୁଷ୍ଠାନର 3 ବର୍ଷ ତଥା 2019, 2022 ଏବଂ 2021 ମସିହାରେ ସିଏଚ୍ଏସ୍ଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଧିକ ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମହାନଗର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ରାଜ୍ୟ କୋଠାବାଡ଼ି ନିର୍ମାଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜାଉ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଏବଂ ବ୍ରହ୍ମପୁର ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା ଉପସ୍ଥିତ ରହି ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବାକୁ ଉପଦେଶ ଦେଇଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଭଗବାନ ସାହୁ, ମୁଖ୍ୟ ଉପଦେଷ୍ଟା ଶ୍ରୀ ବସନ୍ତ କୁମାର ମହାରଣା ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ଦାସ ଏବଂ ଏକାଡେମିକ ମୁଖ୍ୟ ସଞ୍ଜୟ କୁମାର ବେହେରା ଏବଂ ଅନୁଷ୍ଠାନର ଅନ୍ୟ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ରଖି ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପୁରସ୍କାର ଶୁଭମ ବେହେରା ପାଇଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ 40,000 ଟଙ୍କାର ପୁରସ୍କାର ଦିଆଯାଇଛି। ସେ ନାଳନ୍ଦା ବିଦ୍ୟା ମନ୍ଦିରରେ ପାଠ ପଢ଼ି 97% ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନାଳନ୍ଦା ବିଦ୍ୟାପୀଠକୁ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ହଣ୍ଟ କାର୍ଯ୍ୟକ୍ରମରେ ମୁଁ ଆସିଥିଲି। ସମଗ୍ର ଦକ୍ଷିଣ ଓଡ଼ିଶାର ଯେଉଁ ପିଲାମାନେ କରିଛନ୍ତି ଆମର SSC ଏକ୍ଜାମିନେସନରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଭିତରେ ପିଲାମାନଙ୍କ ଭିତରେ ଇଣ୍ଟେଲିଜେନ୍ସ ଯେଉଁମାନେ ଅଛନ୍ତି ସେମାନେ ତାକୁ ଦେଖିଛନ୍ତି। ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ନାଳନ୍ଦା ବିଦ୍ୟାପୀଠ ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ଏ ବିଦ୍ୟାଳୟର ପିଲାମାନେ ମଧ୍ୟ ଉତ୍କର୍ଷତା ଲାଭ କରିଛନ୍ତି, ବିଭିନ୍ନ ସମୟରେ ତାଙ୍କର ଘଟଣା ଯେଉଁ ପାରଦର୍ଶିତା ଦେଖାଇଛନ୍ତି, ତେଣୁ ଏ କାର୍ଯ୍ୟକ୍ରମକୁ ଆସିକରି ନିଜକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଉପଲବ୍ଧି କରୁଛି। କଥା ହେଉଛି ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହୋଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି, ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା। ସଦାବେଳେ ଗଣମାଧ୍ୟମର ବନ୍ଧୁମାନେ ଅନେକ କଥା ଆମ ନଜରକୁ ଆଣିଛନ୍ତି। ଗଣମାଧ୍ୟମର 2019 ବିଶେଷ ଭାବରେ ମୋ ବିଭାଗରେ ମୁଁ ମନ୍ତ୍ରୀ ହେବା ପରଠାରୁ ଗଣମାଧ୍ୟମର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମୁଁ ସଦାବେଳେ ପାଇଛି। ଆଜିର ଦିନରେ ମଧ୍ୟ ସେ ସାହାଯ୍ୟ ସହଯୋଗ ଆଶା କରୁଛି। ଆଞ୍ଚଳିକ ଭାବରେ ଢେଙ୍କାନାଳ ଜିଲ୍ଲାରେ କେକ କ'ଣ ଘଟଣାକୁ ନେଇକରି ଯାହା ଡିଓଙ୍କ ସହିତ ମୁଁ କଥା ହେଉଥିଲି, ଡିଓଙ୍କ ସହିତ ଯାହା ମୁଁ କଥା ହେଉଥିଲି, ଆଞ୍ଚଳିକ ଭାବରେ ଜିଲ୍ଲା ଭିତରେ କ'ଣ କ'ଣ ସମସ୍ୟାକୁ ନେଇ ଏପରି ଏକ ଚିଠି ସେ କରିବାର ମୋ ନଜରକୁ ଆସିଛି। ମୁଁ ଫେରିବା ପରେ ଏ ସମ୍ପର୍କରେ ବିଚାର ବିମର୍ଶ କରି ଯାହା ଆବଶ୍ୟକ ନିଷ୍ପତ୍ତି ଦରକାର ପଡ଼ିବ ନିଆଯିବ। ଛାତ୍ରପୁର ବ୍ଲକରେ କିଛି କେମିତି ଗୋଟେ ନଜରକୁ ଆସିନାହିଁ। ଆପଣମାନେ ଯେହେତୁ ମୋ ନଜରକୁ ଏକଥା ଆଣିଲେ, ମୁଁ ନିଶ୍ଚିନ୍ତ ଭାବରେ ଡିଓଙ୍କୁ ଏକଥା କହିବି ଏବଂ ସ୍ଥାନୀୟ ବିଧାୟକଙ୍କୁ ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ମୁଁ ସୂଚନା ରଖିବି। ଟୁ ଆଡ୍ରେସ୍ ଦିସ୍ ପ୍ରୋବ୍ଲେମ୍। ସୀମାନ୍ତ ସ୍କୁଲରେ ବିଶେଷ କରିକି ଯେଉଁଠି ତେଲୁଗୁ ଶିକ୍ଷକମାନେ, ତେଲୁଗୁ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ଯେଉଁମାନେ ଶିକ୍ଷକ ଯେଉଁମାନେ ଥିଲେ ଆପଣମାନେ ଜାଣିଛନ୍ତି, ମଲ୍ଟି ଲାଙ୍ଗୁଏଜ୍ ଟିଚର ଯେଉଁମାନେ ଅଛନ୍ତି, 3000 ମଲ୍ଟି ଲାଙ୍ଗୁଏଜ୍ ଟିଚରଙ୍କୁ ଆମେ ଏବେ ସରକାରୀ କରିବା ପାଇଁ ଯାଉଛୁ ଏବଂ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କ ସେ ପ୍ରୋବ୍ଲେମ୍ ସମ୍ପର୍କରେ ଅବଗତ ଅଛି। ଆଣ୍ଡ ଅଲରେଡ଼ି ୱି ହାଭ୍ ଡିସାଇଡେଡ୍, ଅନରେବୁଲ୍ CM ହାଜ୍ ଡାଇରେକ୍ଟେଡ୍ ଆୱାର ଡିପାର୍ଟମେଣ୍ଟ ଟୁ ଆଡ୍ରେସ୍ ଦିସ୍ ପ୍ରୋବ୍ଲେମ୍। ସ୍କୁଲର ସ୍ମାର୍ଟ ସ୍କୁଲ କରାହେଉଛି, ପିଲାଙ୍କର ଅଧିକ ପାଠ ପଢ଼ାଯିବ, କିନ୍ତୁ ବର୍ତ୍ତମାନ ବି ଆପଣ କହୁଥିଲେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଏ ଯେଉଁ କଥାଟି ଥିଲା, କିନ୍ତୁ ଆଜିର ଦିନରେ ଆପଣମାନେ ଯଦି ଦେଖିବେ ଆମର ସରକାରୀ ବିଦ୍ୟାଳୟମାନେ ମଧ୍ୟ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଏ କଥାକୁ ଗୁରୁତ୍ୱର ସହକାରେ ନେଇଛନ୍ତି। ଆପଣମାନେ ଦେଖିବେ ବର୍ଷେ 2 ବର୍ଷ ଭିତରେ ସରକାରୀ ବିଦ୍ୟାଳୟର ପିଲାମାନେ ବେସରକାରୀ ବିଦ୍ୟାଳୟର ପିଲାମାନଙ୍କଠାରୁ ଢେର ଭଲ କରିବେ, ଏ ବିଶ୍ୱାସ ଭରସା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ମୁଁ ଶୁଭମ ବେହେରା, SSVM ରାମହରିନଗରରୁ ଆସିଛି। 10th ବୋର୍ଡ଼ ଏକ୍ଜାମ୍ରେ 97% ସ୍କୋର କରିଥିଲି, କଠିନ ପରିଶ୍ରମ କରିଥିଲି, ବଟ୍ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା, ନାଳନ୍ଦା ବିଦ୍ୟା ମନ୍ଦିର ଦେଇଥିଲା। ବାସ୍ କଠିନ ଅଧ୍ୟବସାୟ, ଗୁରୁଜୀ ଗୁରୁମା ବାବା ମମିଙ୍କ ଆଶୀର୍ବାଦ ଥିଲା, ତ ମୁଁ ପାଇଅଛି। ଆଜି ଯେଉଁ କ୍ୱେଶ୍ଚିନ୍ ଥିଲା, କିପରି କ୍ୱେଶ୍ଚିନ୍ ଥିଲା ଏବଂ କେତେ ପ୍ରାଇଜ୍ ଜିତିଛନ୍ତି, ଏହାର ଶ୍ରେୟ ଭାବେ? କ୍ୱେଶ୍ଚିନ୍ ବହୁତ ଭଲ ଥିଲା, ମୋ ପାଇଁ ଇଜି ଥିଲା। ବାବା ମମି ଆଉ ମୋର ମାମୁଁ ଅଛନ୍ତି, ବଡ଼ବାପା ଅଛନ୍ତି, ମୋ ଫ୍ୟାମିଲିକୁ ମୁଁ ଦେବି, ମୋ ଟିଚର୍ସମାନଙ୍କୁ ବି ଦେବି ଶ୍ରେୟ।
କେତେ ହଜାର ପ୍ରାଇଜ୍ ଜିତିଲେ କି ଆପଣ ଫେଲିସିଟେଟ୍ କଲେ? 40,000 ଜିତିଲି। ମାନ୍ୟବର ଶିକ୍ଷାମନ୍ତ୍ରୀ ଗଣଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୋତେ ଫେଲିସିଟେଟ୍ କରିଥିଲେ। କ'ଣ କ'ଣ କ୍ୱେଶ୍ଚିନ୍ ଥିଲା ତାହିଁରୁ ଦୁଇ ଚାରିଟି କ୍ୱେଶ୍ଚିନ୍ କହିପାରିବେ? ଯେହେତୁ ଆପଣ ଚାରିଟା ବିଷୟ ହେଇଥିଲା, ସାଇନ୍ସ, ଇଂଲିଶ, ଜିକେ, ମ୍ୟାଥ। ସାଇନ୍ସରେ ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଯାକ ଆସିଥିଲା, ଯେମିତିକି ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ, ଯେମିତିକି NaSCO3। ଆଉ ଜିକେରେ ଯେମିତି କ୍ୱେଶ୍ଚିନ୍ ଆସିଥିଲା ରିଜନିଂ ଉପରେ, ମେଣ୍ଟାଲ ଏବିଲିଟି ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆଉ ମ୍ୟାଥ୍ରେ ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସିଥିଲା, ବହୁତ ଭଲ କ୍ୱେଶ୍ଚିନ୍ ଥିଲା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ।